ଘରେ ଫେରିଲା ପଟେଲ ରାଜ। ଗୁଜରାତ ମୁଖ୍ୟମନ୍ତ୍ରୀ ସସ୍ପେନ୍ସରୁ ଉଠିଛି ପରଦା। ଭୂପେନ୍ଦ୍ର ପଟେଲଙ୍କ ନାଁରେ ବାଜିଛି ମୋହର। ବିଜେପି ବିଧାୟକ ଦଳର ନିଷ୍ପତ୍ତି, ଭୂପେନ୍ଦ୍ର ପଟେଲ ହେବେ ନୂଆ ମୁଖ୍ୟମନ୍ତ୍ରୀ। ବିଜୟ ରୂପାଣୀଙ୍କ ଇସ୍ତଫା ପରେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଭୂପେନ୍ଦ୍ର ପଟେଲଙ୍କ ନାଁ ସୁପାରିଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରୂପାଣୀ। ଗୁଜରାଟରେ ପୁଣି ପଟେଲ ରାଜ ସ୍ଥାପିତ ହେବାକୁ ଯାଉଛି। ରାଜଧାନୀ ଗାନ୍ଧୀନଗରସ୍ଥିତ ପାର୍ଟି କାର୍ଯ୍ୟାଳୟ କମ୍ଲମ୍ରେ ଅନୁଷ୍ଠିତ ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ର ପଟେଲଙ୍କୁ ବିଧାୟକ ଦଳର ନୂଆ ନେତା ଭାବେ ନିର୍ବାଚନ କରାଯାଇଛି। गुजरात प्रदेश के सभी वरिष्ठ नेता माननीय सी आर पाटिल साहब और हमारे विजय भाई साहब की टीम का सबका मैं तहे दिल से धन्यवाद मानता हूं। मेरे पर जो विश्वास रखा है वो विश्वास को बिना टूटे हुए विकास के जो काम बाकी है वो आगे बढ़ाएंगे और साथ में संगठन को साथ में लेके आगे बढ़ाएंगे। गुजरात बीजेपी रे बचर्स लड़ाई रो परिणाम 2017 विधानसभा निर्वाचन रु दल को जना पड़ी जायथिला। पटेल समुदाय रो असंतोष जगु दल को गत निर्वाचन रे 100 आसन मध्य सहज रे मिल पारि नथिला। 182 संसदीय विधानसभा रे बीजेपी को 69 आसन मिलिथिला। तबे निर्वाचन रो वर्षक पूर्वरु आनंदीबेन पटेल को मुख्यमंत्री पदरु हटाई दिया जिबा यहार एक मुख्य कारण थिला। पूर्वरु विधानसभा रे मात्र 16 आसन रे सीमित रहुथिबा कांग्रेस 77 आसन पाइबाकु सक्षम होइथिला। ତେଣୁକରି ବିଧାୟକ ହିସାବରେ ତାଙ୍କର ଖ୍ୟାତି ରହିଛି, ନିର୍ମଳ ଭାବମୂର୍ତ୍ତି ରହିଛି ଏବଂ ତାଙ୍କର ଦୀର୍ଘ ଦିନର ବିଧାୟକ ହେବାର ଅଭିଜ୍ଞତା ରହିଛି, ତାକୁ ପାଥେୟ କରିକି ତାଙ୍କୁ ଏଇ ସାମ୍ନାକୁ ଅଣାଯାଇଛି ଏବଂ ଯେଉଁମାନେ ପ୍ରତ୍ୟାଶୀ ଥିଲେ ସେ ପ୍ରତ୍ୟାଶୀମାନଙ୍କର ଯେଉଁ ପ୍ରାୟତଃ ଗୋଟାଏ ତାଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦ୍ୱିତା ରହିଥିଲା ତାକୁ ବିରାମ ଦେଇକରି ନୂଆ ଚେହେରାଙ୍କୁ ଆଣିଛନ୍ତି, ଯାହାଫଳରେ ଯେ ସେମାନଙ୍କ ପ୍ରତ୍ୟାଶୀମାନଙ୍କ ଭିତରୁ ଯଦି କାହାକୁ ନିଆଯାଇଥାନ୍ତା ହୁଏତ କାହା ମନରେ ଅସନ୍ତୋଷ ରହିଥାନ୍ତା। ବିଜେପିର ପ୍ରତିଷ୍ଠାରେ ବିଜେପିକୁ ସେଠିକି ଆଣିବାରେ ଗୁଜରାଟରେ ଯଦି ସେ କିଏ ମୁଖ୍ୟ ଭୂମିକା ନେଇ ଆସିଛି ତାହେଲେ ପଟେଲ ସମ୍ପ୍ରଦାୟ ନେଇ ଆସିଥିଲେ, ସେମାନଙ୍କୁ ସନ୍ତୁଷ୍ଟ କରିବାର ଗୋଟେ ଆବଶ୍ୟକତା ଦେଖାଯାଇଛି। ସେଇଟା ଗୋଟେ କାରଣ ମଧ୍ୟ ଯେଉଁଥିପାଇଁ କା ନୂଆ ନେତା କରାହଉଛି, ଯେଉଁଥିରେ କି ପଟେଲ ସମ୍ପ୍ରଦାୟ ମଧ୍ୟ ଖୁସି ହେବ, କାରଣ ସେମାନେ ସବୁବେଳେ ଚାହାନ୍ତି ଗୁଜରାଟ ଶାସନରେ ତାଙ୍କର ଗୋଟେ ମୁଖ୍ୟ ଭାଗ ସେ ଚାହାନ୍ତି। ଶନିବାର ଦିନ ବିଜୟ ରୂପାଣୀ ହଠାତ୍ ଇସ୍ତଫା ଦେବା ପରେ ଗୁଜରାଟରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅନେକ ବିଜେପି ନେତାଙ୍କ ନାଁ ସାମ୍ନାକୁ ଆସୁଥିବା ବେଳେ ପୂର୍ବ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଭୂପେନ୍ଦ୍ର ଭାଇ ପଟେଲଙ୍କ ନାମ ସୁପାରିଶ କରିଛନ୍ତି। ଭୂପେନ୍ଦ୍ର ପଟେଲ ଗୁଜରାଟର ଘାଟି ଲୋଡ଼ିଆ ବିଧାନସଭା କ୍ଷେତ୍ରରୁ ବିଧାୟକ ଅଛନ୍ତି। ରିପୋର୍ଟ ଅର୍ଗସ।